ଆଜି ଓଡ଼ିଶାରେ ଫେକ୍ ନ୍ୟୁଜ୍ ମାରାତ୍ମକ ରୋଗ ଭଳିଆ ମାଡ଼ି ଚାଲିଛି। ଭିଡ଼ର ଆକ୍ରୋଶରେ ନିରୀହ ଲୋକ ବି ପ୍ରାଣ ହରାଉଛନ୍ତି। ତାକୁ ଯଦି ଆମେ କୌଣସି ପ୍ରକାର ମାରିଦେବା ତାହେଲେ ପୁରା ରାଜ୍ୟରେ ନିଆଁ ଜଳିବ। ହୁତ୍ ହୁତ୍ ହୁତ୍। ଗୋଟେ ମିଛା ଖବର ମୋ ଭାଇକୁ ମୋଟ ଛଡ଼େଇ ନେଲା। ଆଜି ତତେ ତୋ ମା ଡାକୁଛି, ଏ ମାଟିର ସ୍ୱାର୍ଥ ପାଇଁ ତତେ ଉଠିବାକୁ ହବ। ବିଜୁକୁ ମାଇଲା ବାଲା ଏ ଯାଏ ସଂସାରରେ କେହି ଜନ୍ମ ହେଇନାହାନ୍ତି। ନେତା ଯେତେବେଳେ ଗୁଣ୍ଡା ସାଜେ ତାକୁ କୁହାଯାଏ ରଣନୀତି, ଆଉ ଜନତା ଯେତେବେଳେ ଗୁଣ୍ଡା ସାଜେ ତାକୁ କୁହାଯାଏ ରାଜନୀତି। ତମମାନଙ୍କୁ ଯଦି ଇସୁ ନ ମିଳୁଛି ତାହେଲେ ଇସୁ ତିଆରି କର। ତମର ଯୁବଶକ୍ତିକୁ ଏମିତି ଭୁଲ ଦିଗରେ ନଷ୍ଟ ନ କରି ଉଚିତ କାମରେ ଲଗାଅ, ଯାହାଦ୍ୱାରା ତମକୁ ଇତିହାସ ମନେ ରଖିବ। ସ୍ୱପ୍ନର ଓଡ଼ିଶା ପୁରା ହେଇପାରିବ। ଭୁଲିବା ନାହିଁ ଆମେମାନେ ସବୁ ସ୍ୱାଭିମାନୀ ଓଡ଼ିଆ।